ମଧ୍ୟପ୍ରଦେଶରେ ଚିତ୍ରକୂଟ ଗ୍ରାମୋଦୟ ମେଳାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଗାଁର ବିକାଶକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମୋଦି ସରକାର ଅଙ୍ଗୀକାରବଦ୍ଧ। ପ୍ରଧାନମନ୍ତ୍ରୀ ବିଗତ 8 ବର୍ଷରେ ଗ୍ରାମାଞ୍ଚଳର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଦେଶରେ 5G ଟେକ୍ନୋଲୋଜି ଗ୍ରାମୀଣ ବିକାଶର ନୂଆ ସମ୍ଭାବନା ତିଆରି କରିବ। ରବିବାର ମଧ୍ୟପ୍ରଦେଶର ଚିତ୍ରକୁଟଠାରେ ଗ୍ରାମୋଦୟ ମେଳା ଏବଂ ଶରଦୋତ୍ସବର ଶୁଭାରମ୍ଭ କରିବା ଅବସରରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରତ୍ନ ନାନାଜୀ ଦେଶମୁଖଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏହି ମେଳାରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 8 ବର୍ଷରେ ଗ୍ରାମାଞ୍ଚଳର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ସୌଭାଗ୍ୟ ଯୋଜନାରେ ବିଜୁଳି ଏବଂ ମାଗଣା ଖାଦ୍ୟଶସ୍ୟ ସହ ବିଭିନ୍ନ ଯୋଜନାରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆ ଭାରତର କଳ୍ପନା କରିଛନ୍ତି। ତନ୍ମଧ୍ୟରେ ମୂଳଭୂତ ସୁବିଧାଗୁଡ଼ିକ ଟେକ୍ନୋଲୋଜି ମାଧ୍ୟମରେ ଗ୍ରାମାଞ୍ଚଳକୁ ପହଞ୍ଚାଇବାର କଳ୍ପନା କରିଛି। ଆଗାମୀ 2 ବର୍ଷରେ ଦେଶର 6.5 ଲକ୍ଷ ଗାଁକୁ ଅପ୍ଟିକାଲ ଫାଇବର ମାଧ୍ୟମରେ ଇଣ୍ଟରନେଟ୍ ଏବଂ 5G ନେଟୱାର୍କ ସହ ଯୋଡ଼ାଯିବ। 5G ଗ୍ରାମୀଣ ବିକାଶର ନୂଆ ସମ୍ଭାବନା ସୃଷ୍ଟି କରିବ। ଗ୍ରାମୋଦୟ ମେଳା ଏବଂ ଶରଦୋତ୍ସବ ଆତ୍ମନିର୍ଭର ଭାରତର ସର୍ବୋତ୍ତମ ପ୍ରୟୋଗଶାଳା ରୂପରେ ପ୍ରସ୍ଫୁଟିତ ହେବ। ପଣ୍ଡିତ ଦୀନଦୟାଲଙ୍କ ବିଚାର, ଭାରତୀୟ ସଭ୍ୟତାର ପ୍ରମୁଖ କେନ୍ଦ୍ର ଭାରତରତ୍ନ ନାନାଜୀ ଦେଶମୁଖଙ୍କ ଦୂରଦୃଷ୍ଟି ଏବଂ ଗ୍ରାମ ଉତ୍ଥାନର ସଂକଳ୍ପ ଦୃଢ଼ୀଭୂତ ହେବ। ଏକ ସଂସ୍କାରଯୁକ୍ତ, ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର ଦେଶ ନିର୍ମାଣ କରିବା ପାଇଁ ନାନାଜୀ ଦେଶମୁଖଙ୍କ ଭଳି ଯୁଗଦ୍ରଷ୍ଟା ଦୀନଦୟାଲ ଗବେଷଣା ସଂସ୍ଥାନର ସ୍ଥାପନା କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।